ସାଙ୍ଗମାନେ। ଆଶା କରିବି ଆପଣ ସମସ୍ତେ ଭଲରେ ଥିବେ। ତ ଆମର ଏଇ ଭିତରେ ବହୁତ ଦିନ ବିତି ଯାଇଛି ଯେ ପୁରୁଣା ଭିଡ଼ିଓ ଆମେ ରିଗାର୍ଡ଼ିଂ କରିଥିଲେ, ଯେଉଁ ଓ ଟ୍ରିପଲ୍ ଏସ୍ସିର ଫାର୍ମାସିଷ୍ଟର ଯେଉଁ ଭ୍ୟାକେନ୍ସି ଆଉ ଲାବୋରେଟୋରୀ ଟେକ୍ନିସିଆନର ଯେଉଁ ଭ୍ୟାକେନ୍ସି ଆସିଥିଲା, ଯେ ଫାଇନାନ୍ସରୁ ସେଇଟା ଆପ୍ରୁଭାଲ୍ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ଓ ଟ୍ରିପଲ୍ ଏସ୍ ସି ସାଇଟ୍ରେ ସେଇଟା ଅପଡ଼େଟ୍ ହେଇନି। ତ ବହୁତ ପିଲାଙ୍କର ବହୁତ କିଛି ଡାଉଟ୍ ଅଛି ଯେ କେବେ ଆସିବ। ଆଉ ଯେହେତୁ ଅଲରେଡ଼ି ସେଇଟା ଆମର ୱାନ୍ ମନ୍ଥ ପାଖାପାଖି ହେଇଗଲାଣି, ତ ତାପରେ ବି କିଛି ଅପଡ଼େଟ୍ ଆମର ଆସିନି। କାରଣ ଫାଇନାନ୍ସରୁ ୱାନ୍ସ ଆପ୍ରୁଭାଲ୍ ହେଲା ମାନେ ସେଇଟା ଓ ଟ୍ରିପଲ୍ ଏସ୍ ହିଁ ଡାଇରେକ୍ଟ ଯାଏ। ତ ଓ ଟ୍ରିପଲ୍ ଏସ୍ ଉପରେ ହିଁ ସେଇଟା ଡିପେଣ୍ଡ କରେ, ସେଇଟା ୱିଦିନ୍ ୱାନ୍ ମନ୍ଥ ଭିତରେ ବାହାର କରିବ କି 3 ମାସ କି ବର୍ଷେ ସେଇଟା ଟାଇମ୍ ନେବ। କିନ୍ତୁ ମୋଷ୍ଟ ପ୍ରୋବାବଲି ସେଇଟା ଚାନ୍ସ ରହୁଛି କି ଆମର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହିଁ ମୋଷ୍ଟ ପ୍ରୋବାବଲି ସେଇଟା ଆମର ନେକ୍ସଟ ନୋଟିଫିକେସନ୍ର ଡିଟେଲ୍ସ ସେମାନେ ଡିକ୍ଲେୟାର କରିବେ, ଯେଉଁଟାକି ଗୋଟେ ସୋର୍ସରୁ ଜଣା ପଡ଼ିଛି କି। ଆଉ ଏବେ ଦେଖିବା କି ଆମର କିଛି ଅପଡ଼େଟ୍ ହେଇଛି ନା ହେଇନି। ଏପର୍ଯ୍ୟନ୍ତ ତ ଆପଣ ଦେଖୁଥିବେ, ସେଇ ଲାଷ୍ଟ ହିଁ ଥିଲା ନର୍ସିଂ ଅଫିସରମାନଙ୍କର। ତ ଏପର୍ଯ୍ୟନ୍ତ ବି କିଛି ଅପଡ଼େଟ୍ ଆସିନି। ତ ବହୁତ ପିଲାଙ୍କର ଡାଉଟ୍ ଅଛି କି ଆମେ ୟା ପରେ କେମିତି କ'ଣ ପ୍ରିପାରେସନ୍ କରିବୁ କି ସିଲାବସ୍ କ'ଣ, କେମିତି ପ୍ରିପାରେସନ୍ କରିବୁ, କେଉଁ ୱେରେ। ତ ଚାଲନ୍ତୁ ଆମେ ଦେଖିବା, 2023ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ତ ସେଥିରେ କେମିତି ଆମେ ପ୍ରିପାରେସନ୍ ଆଉ କ'ଣ ତା'ର ସିଲାବସ୍ ଥିଲା। ତ ସେ ରିଗାର୍ଡ଼ିଂ ଆଜି ଡିଟେଲ୍ସ ଭିଡ଼ିଓରେ ଆମେ ଦେଖିବା। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, kindly do like, share and subscribe my channel. ଏବେ ଚାଲନ୍ତୁ ଦେଖିବା ଆମେ ଡିଟେଲ୍ସ ସେ ଭିଡ଼ିଓରେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ଆମର 15 ଡିସେମ୍ବର 2023ରେ ଯେଉଁ ନୋଟିଫିକେସନ୍ ଆସିଥିଲା। ଏଇଟା ଯେହେତୁ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଆଉ ଫାର୍ମାସିଷ୍ଟ, ତ ମୁଁ ଆଉ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁଟା ଲାବୋରେଟୋରୀ ଟେକ୍ନିସିଆନ୍ ଆଉ ଅପଥଲମିକ୍ ଅଫିସରମାନଙ୍କର, ତାଙ୍କର ଗୋଟେ ସେପାରେଟ୍ ଭିଡ଼ିଓ ବି ନେଇ ଆସିବି। ତ ଏବେ ଦେଖନ୍ତୁ, ଆମର ସିଲାବସ୍ ସେ ଟାଇମ୍ରେ କ'ଣ ଥିଲା। ତ ଡିଟେଲ୍ସ ସେଇଟା ଆମର ଜାଣିଥିବେ କି ଫାର୍ମାସିଷ୍ଟ ଲେଭେଲର ପେ ସ୍କେଲ୍ ରହିବ 25,500ରୁ 81,100, ଲେଭେଲ୍ 7ର। ଏବେ ତା'ର ରିଟେନ୍ ଟେଷ୍ଟଟା କେଉଁ ୱେରେ ସେଇଟା କରିବେ? ତ ଯେହେତୁ ଆମର ସେ ଟାଇମ୍ରେ ଆମର ପ୍ଲାନ୍ ଦେଇଥିଲେ କି ସେମାନେ କମ୍ପ୍ୟୁଟର ବେସ୍ କରିବେ ବୋଲି, ତ ଏ କୋଶ୍ଚିନ୍ ଥିଲା କି ସିଲାବସ୍ରୁ ଆମର ଡିପ୍ଲୋମା ଫାର୍ମାସି ସିଲାବସ୍ରୁ 60% ଆସିବ, ଯେଉଁଟାକି ଥିଓରି ପାର୍ଟରୁ, ଆଉ ବେସ୍ ପ୍ରାକ୍ଟିକାଲ୍ କୋଶ୍ଚିନ୍ରୁ ଆସିବ 25, ଆଉ ଆରିଥମେଟିକ୍ ଆଉ ଇଂଲିଶ ପାର୍ଟରୁ ଆସିବ 5 ମାର୍କ। ତ ଏଇଟା ଆପଣ ଟୋଟାଲ୍ସ ଦେଖିପାରୁଥିବେ। ଏଥିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତ ଆପଣ ମୋଷ୍ଟ ପ୍ରୋବାବଲି ଡିପ୍ଲୋମାର ସବୁ ଥିଓରି ପାର୍ଟ କଭର୍ କରନ୍ତୁ। ଆଉ ତା ସହିତ ବେସ୍ କୋଶ୍ଚିନ୍ ମିନ୍ସ ପ୍ରାକ୍ଟିକାଲରେ ଆପଣ ଯେକୌଣସି ଆପଣଙ୍କ ଯଦି ଡିସ୍ପେନ୍ସିଂରେ କାମ କରିଥିବେ, ତ ସେ ରିଲେଟେଡ଼୍ ବି କୋଶ୍ଚିନ୍ ଆସିପାରେ। ତ ସ୍ପେସିଆଲି ମେଡ଼ିସିନ୍, କୌଣସି ଡ୍ରଗ୍ ଉପରେ ବି ସେ ପଚାରିପାରେ କୋଶ୍ଚିନ୍। ତ ତା ଉପରେ ସେଇଟା ଫୋକସ୍ କରିବେ। ଆଉ ବାକି 10th ଲେଭେଲରେ ଆପଣ ଆରିଥମେଟିକ୍ ଆଉ ଇଂଲିଶ ବି ଦେଖିବେ। ତ ଏଇଟା ଥିଲା ସେ ଟାଇମ୍ରେ। ତ ମୋଷ୍ଟ ପ୍ରୋବାବଲି ସେମ୍ ମେ ବି କରିପାରେ ଏଇଟା। ତ ଯେ ସେଇଟା ଯେବେ ଆମର ଆସିବ ଡିଟେଲ୍ ନୋଟିଫିକେସନ୍, ତ ସେଇ ଟାଇମ୍ରେ ଆମେ କନଫର୍ମେସନ୍ ପାଇପାରିବା। ତ ଏପର୍ଯ୍ୟନ୍ତ ଆମ ପାଖରେ କିଛି ବି ମାନେ ନୋଟିଫିକେସନ୍ର କେବେ ଆସିବ କ'ଣ, ସେଇଟା କେବଳ ଗୋଟେ ରିଲେବୁଲ୍ ସୋର୍ସରୁ ଆସିଛି କି ହୁଏତ ଏଇଟା ୱାନ୍ ମନ୍ଥ ୟା 2 ମନ୍ଥ, ମେ ବି ସେପ୍ଟେମ୍ବର ଲାଷ୍ଟ ଭିତରେ ହିଁ ସେଇଟା ଆସିପାରେ। ତ ହୋପ୍ ସୋ, ଆମେ ଆଶା କରୁଛୁ କି ତା ଭିତରେ ଆସୁ, ଆଉ ଶୀଘ୍ର ବି ଆସିଲେ ବେଟର୍। ତ ଆପଣଙ୍କୁ ବି ଏବେ ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ନିଜ ନିଜର ପ୍ରିପାରେସନ୍ ଭଲସେ କରନ୍ତୁ, ସୋ that ଆଗକୁ ଯେମିତି ଦେଖୁଥିବେ କି କମ୍ପିଟିସନ୍ ବହୁତ ହାଇ ହେବାରେ ଏବେ ଲାଗିଛି। ଆଉ ଯେହେତୁ ଆମର ପ୍ରିଭିୟସ୍ରେ ବି କଟଅଫ୍ ବହୁତ ହାଇ ଯାଇଥିଲା ଫାର୍ମାସିଷ୍ଟର, ତ ଏବେ ବି ଯେହେତୁ ଆଡ଼୍ କରିଦେଇଛି ଏମ୍ ଫାର୍ମ, ବି ଫାର୍ମ ଆଉ ଡି ଫାର୍ମ, ସମସ୍ତେ ଏଲିଜିବୁଲ୍ ଫାର୍ମାସିଷ୍ଟ ପାଇଁ, ତ କମ୍ପିଟିସନ୍ ତ ବହୁତ ହେବ ହାଇ। ତ ସେଇ ହିସାବରେ ନିଜ ନିଜର ପ୍ରିପାରେସନ୍ କରନ୍ତୁ। ଯଦି ଆଉ କୌଣସି ଅପଡ଼େଟ୍ ମୋ ପାଖକୁ ଆସିଲେ, ତ ମୁଁ ସିଓର ଆପଣମାନଙ୍କୁ ଜଣେଇବି। ତ ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, kindly do like, share and subscribe my channel.